ବର୍ଷାର ଆଗମନରେ ନାଲି ପାଟ ପିନ୍ଧି ମନ ମୋହୁଛି ସାଧବ ବୋହୁ। ସ୍ରଷ୍ଟାଙ୍କ ସୁନ୍ଦର କାରିଗରୀରେ ତିଆରି ଏଇ ଲାଲ ଟୁକୁଟୁକୁ ସାଧବ ବୋହୁ ପୋକ। ଆଷାଢ଼ର ପହିଲି ବର୍ଷାରୁ ଜନ୍ମ ନିଅନ୍ତି ଏହି ସାଧବ ବୋହୁ। ବେଶ ଭଲ ବର୍ଷା ସହ ଚାଷ ଭଲ ହେବ ବୋଲି ଏମାନେ କୁଆଡ଼େ ସଙ୍କେତ ମଧ୍ୟ ଦେଇଥାନ୍ତି। ଏହି ଲାଲ ଜୀବଟିକୁ ଦେଖିଲେ ଲାଗେ ଯେମିତି ପ୍ରକୃତି ରାଣୀ ସତେ ଯେପରି ଲାଲ ଦୁଆତ ଢାଳି ଦେଇଛି ଏହି ପୋକ ଉପରେ। ଆଉ ଏହା ସାଧବ ବୋହୁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ସେଇଥିପାଇଁ ତ ପିଲାଠୁ ବୟସ୍କ ସମସ୍ତେ ଏହାକୁ ଦେଖିବା ଓ ଛୁଇଁବାକୁ ବେଶ ବ୍ୟାକୁଳ। ଯେତେବେଳେ ବର୍ଷା ଋତୁ ଆସେ ଗଳିଥାଏ ମାଟିରେ କିଛି କିଛି ଘାସ ସବୁଜିମା ଭିତରେ ହାଲକା ସବୁଜିମା ଭିତରେ ଧୀରେ ଧୀରେ ଚାଲୁଥାଏ ସାଧବ। କିଛି ବର୍ଷ ଦୁଇ ଚାରି ବର୍ଷ ଆମେ ଦେଖିବାକୁ ପାଉନଥିଲୁ, ଗତ ବର୍ଷରୁ ଏଇ ଲାଲ ଟୁକୁ ସାଧବ ବୋହୁ ପୁଣି ଦେଖିବାକୁ ମିଳୁଛି। ଏହି ସାଧବ ବୋହୁ ବାହାରିଲା ପରେ ଆମେ ବର୍ଷାର ଆଗମନ ବୋଲି ଜାଣିଥାଉ ଏବଂ ଏହି ଲାଲ ଟୁକୁ ସାଧବ ବୋହୁ ବାହାରିଲା ପରେ ତୀବ୍ର ବର୍ଷା ହୋଇଥାଏ। ଏହି ଲାଲ ଟୁକୁ ସାଧବ ବୋହୁ ବାହାରିଲେ ଚାଷୀ ଖୁସି ହୁଏ ଏବଂ ଚାଷ କାର୍ଯ୍ୟ ଆରମ୍ଭ କରେ। ଏବେ ଟିପ୍ ଟିପ୍ ବର୍ଷାରେ ଲାଲ ଚାଦର ଢାଙ୍କି ହୋଇ କିମିଆ କରୁଛି ରୂପ ରାଇଜର ଲାଲ ରାଣୀ। ବର୍ଷାର ପହିଲି ପରଶରେ ଭୂମି ପୃଷ୍ଠର ଶୋଭା ବର୍ଦ୍ଧନ କରୁଥିବା ଏହି ସାଧବ ବୋହୁକୁ ଦେଖି ଆନନ୍ଦିତ ହେଉଛନ୍ତି କୁନି ପିଲାମାନେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ଦେଖାଦେଇଛି ଏହି ବିରଳ ପୋକ। ଅନେକ ବର୍ଷର ବ୍ୟବଧାନ ପରେ ଏହି ସୁନ୍ଦର ପୋକ ପୁଣି ନଜରକୁ ଆସିଛି। ସୃଷ୍ଟିର ଏହି ସୁନ୍ଦରତ୍ୱକୁ ଦେଖିବାକୁ ପାଗଳ ପ୍ରାୟ ହେଉଛନ୍ତି ପ୍ରକୃତି ପ୍ରେମୀ। ଏହି ଲାଲ ଟୁକୁଟୁକୁ ସାଧବ ବୋହୁର ସୌନ୍ଦର୍ଯ୍ୟ ଓ ଚାଲିକୁ ଦେଖି ଲେଖକଙ୍କ କଲମରୁ ମଧ୍ୟ ଝରି ପଡ଼ୁଛି ଅନେକ କବିତା। ମାଟିର ଶାଗୁଆ ଚାଦରରେ ମାପିଚୁପି ପାଦ ଥାପେ ସାଧବ ବୋହୁ, ରିମଝିମ୍ ବର୍ଷା ସଙ୍ଗେ ମେଘୁଆ ସକାଳ, ସାଧବ ବୋହୁର ଧୀରେ ଧୀରେ ଚାଲି କବିଟିଏ ଯାଏ ବାଟ ଭୁଲି, କବିଟିଏ କବିର ମନ ହୁଏ ସାଧବ ବୋହୁକୁ ନେବାକୁ ପଡ଼େ। କିନ୍ତୁ ଦୁଃଖର ବିଷୟ, ସମୟାନୁସାରେ ଏବେ ଲୋପ ପାଇବାକୁ ବସିଲେଣି ଏହି ସାଧବ ବୋହୁ ପୋକ। ଆଗାମୀ ଦିନରେ ଏମାନେ ବୋଧେ ଆଧୁନିକତାର ଚାଦର ତଳେ ଚାପି ହୋଇ ଇତିହାସ ପାଲଟିଯିବେ, ଏକଥାକୁ ଏଡ଼ାଇ ଦିଆଯାଇ ନପାରେ। କଣ୍ଟାମାଲରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।